ମା ହବାକୁ ଯାଉଛି। ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଅଥ ତୁ ମା ହବାକୁ ଯାଉଛୁ। ଏ ସତ କହ, କାହା ରକ୍ତକୁ ଗର୍ଭରେ ଧରିଛୁ? ମା ରୋହରେ ବୁଲୁଥିଲା, କେତେ ତୁଠରୁ ପାଣି ପିଇଛୁ, ବାପର ଠିକଣା କହିବୁ କେମିତି? ମୁଁ ପଚାରୁଛି, ସେ ପିଲାର ବାପର ପରିଚୟ କଣ? ମୁଁ ମୋ ପିଲାର ମା, ସେତିକି ପରିଚୟ କଣ ମୋ ପାଇଁ ଯଥେଷ୍ଟ ନୁହେଁ? ସେ ବକବାସ ବନ୍ଦ କର। ଦେଖିଲ ଦେଖିଲ, ସଫା ସଫା କହ, କାହିଁକି ତୋ ଦେହକୁ ତୁ ପବିତ୍ର କଲୁ? ମୁଁ ପବିତ୍ର, ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର, କୌଣସି ପୁରୁଷ ମୋ ଦେହକୁ ଛୁଇଁ ନାହାନ୍ତି। ଗୋଟେ ଅମୃତର ସନ୍ତାନ ମୋ ଗର୍ଭରେ ବଢୁଛି, ତାକୁ ବଞ୍ଚେଇ ରଖିବାକୁ ନିଜ ଘରଠାରେ ସୁରକ୍ଷିତ ସ୍ଥାନ ମୋତେ କୋଉଠି ମିଳିବ? ତା ମାନେ ତୋ ବାପ ଗର୍ଭକୁ ମୋ ଝିଅ ଘରେ ଜନ୍ମ ଦବୁ? ନା, ଏ ତୋଚାରୁଣୀ ଏ ଘରେ ରହିପାରିବନି। ବିନା ପୁରୁଷରେ ତୁ ମା ହେଇଗଲୁ, ଏକଥା ଆମେ କଣ? ଝିଅ ଶୁଣିବ ସେ କହିବ ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳି ହେଇଯାଇଛୁ ତୁ। ସିଏ ଆମକୁ ମଶାଣିରେ ଦାହ କଲା ପରେ ଯାଇ ତା ମନ ଶାନ୍ତି ହବ। ତମରି ରକ୍ତର ସୃଷ୍ଟି ବାପା, ମୋତେ ତଳୁ ଖସି ବୋଲି ତ ଭାବିପାରୁଛୁ କେମିତି? ଚୁପ କର, ଗୋଟାଏ ଭୁଲ କରି ସାରି ଆଉ ଗୋଟେ ଭୁଲ କରି ସଫେଇ ଦଉଛୁ। ମୋତେ ବିଶ୍ୱାସ କର ବାପା, ମୁଁ ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିବାକୁ ଯାଉଛି। ଏ ପିଲାଟିକୁ ଜନ୍ମ ଦେଇ ଠିକଣା ସ୍ଥାନରେ ପହଞ୍ଚାଇ ଦେଲେ ମୋ କର୍ତ୍ତବ୍ୟ ଶେଷ, ମୁଁ କିଛି ବି ଭୁଲ କରିନି, କିଛି ବି ପାପ କରିନି। ଦୁହିତା ଦୁଇ କୁଳକୁ ହିତା, ହେଲେ ତୁ ସବୁ କୁଳକୁ ପିତା। ବାପା ପିତା ତୁ, ସବୁ ସତ କଥା ତମକୁ ନିଶ୍ଚୟ କହିବି, କିନ୍ତୁ ଏବେ ନୁହଁ, ଠିକ ସମୟରେ ମୁଁ ମୋ ସତ୍ୟତର ପ୍ରମାଣ ତମକୁ ନିଶ୍ଚୟ ଦେବି। ପେଟ ଧୁଲିବ, ଫୁଲି ଚାଲିବ, ଇନେ ହେଇ ଇଏ କୋଉ ଲୁଚେବା କଥା ହେଇଛେ, ଆକୁ ଘର ଭିତରେ ଲୁଚେଇକି ରଖିବ? ମୁଁ ଗୋଟାଏ ଘର ଭିତରେ ଲୁଚିକି ରହିବି, ଜମା ଏ ପଦାକୁ ବାହାରିବିନି। ମୁଁ ମରିଯିବି ବାପା, ମୋର ଅସହାୟ ସମୟରେ ତମେ ଟିକେ ସହାୟ ହୁଅ, ମରିଯିବି ବାପା। ବଞ୍ଚିବାକୁ ମୋର ବି ଆଉ ଲୋଭ ନାହିଁ ବାପା, ଖାଲି ଏ ପିଲାଟା ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି। ମା ପରା ମୁଁ କେମିତି ରାକ୍ଷସୀ ସାଜି ନିଜ ଛୁଆଟାକୁ ମୁଁ ମାରିଦେବି? ଗୋଟେ ଝାରଜକୁ ଗର୍ଭରେ ଧରି ତୁ ନିଜକୁ ମା ବୋଲି ଗର୍ବ କରୁଛୁ, ସେଥିରେ ଏତେ ତଳକୁ ତୁ ଗତିଗଲୁ? ଗୋଟେ ନାରୀ ବେଶ୍ୟା ହଉ କି ସତୀ ହଉ, ତା ଜନ୍ମ କଲା ସନ୍ତାନ ପାଇଁ ସିଏ କେବଳ ମା, ମାର ମମତା ସବୁ ପିଲାଙ୍କ ପାଇଁ ସମାନ। ଭାଉଜ, ତମେ କହିଲ ଗୋଟେ ଛୁଆ ପାଇଁ ସତୀ ନାରୀ ଛାତିରୁ କଣ ଅମୃତ ଛରେ, ଆଉ ଗୋଟେ ବେଶ୍ୟା ଛାତିରୁ କଣ ବିଷ ଛରେ? କୁହ, ଉତ୍ତର ଦିଅ, ତମେ ଉତ୍ତର ଦିଅ। ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତମେ କେହି ବି ଦେଇପାରିବନି, କାରଣ ମା କେବଳ ମା, ତାର କୌଣସି ବିକଳ୍ପ ନାହିଁ। ମୋ ଛୁଆ ପାଇଁ ମୁଁ ଦୁନିଆ ସହିତ ଲଢ଼ିବି, ଆଉ ଏ ସଂସାରକୁ ଦେଖେଇଦେବି ଗୋଟେ ମାର ଶକ୍ତି କେତେ କେତେ ଖୁସି ହେଉଛି। ଦେଖ ଏ ଶୁଣ, ତୋର ଯଦି ଆମ ପାଖରେ ରହିବାକୁ ଇଚ୍ଛା ଅଛି ତାହେଲେ ଡାକ୍ତରଖାନା ଯାଇ ସେ ପିଲାଟାକୁ ନଷ୍ଟ କରିଦେ। ହଉ, ଯୋ ତମେ ମା ହେଇନ, ସେଇଥିପାଇଁ ମାର ମମତା କଣ ତମେ ଜାଣିନ? ତମର ଏଇ ନୀତିଗତି ପାଇଁ ଭଗବାନ ତମକୁ ମା ସୁଖରୁ ବଞ୍ଚିତ ରଖିଛନ୍ତି, ତମେ ଅପୂର୍ଣ୍ଣ ହେଇ ରହିଯାଇଛ। କଣ ହେଲା? ଯୋଉଠି ମୁହଁ କଳା କରିଛୁ ସେଇଠିକି ଚାଲି ଯା। ଆରେ
केते दिन हम माड छाड़ दे दी हाथ टा भी मोर दरज गला इना मा ये फ्रिज रे कोल्ड ड्रिंक्स अच्छे ना मु जाई दिए कोल्ड ड्रिंक्स मार दी कास ओ ये तू जाई ए बाहर बैठो बाहर बे बाहर ही बुड़ा अरे कथा हो जी करो आमे टाको घर रे रखुदु काई कि ना से टोटो टोटो आमे के प्रेस्टेज ऊपर बेसी गुरुत्व दउ जो आमे भद्र लोक रे टोटो आमे टाको बर्दाश्त करि पड़ आपण काई कि मुंडो खेलौ छी आपण।